XUV 300 ଗାଡ଼ିଟି ଆମର ପ୍ରତୀକ ଭାଇଙ୍କର ଆଗରୁ ମୁଁ ଡ୍ୟାସ୍ କ୍ୟାମ୍ଟି ଇନଷ୍ଟଲ୍ କରିଥିଲି। ଭାଇ ଅନଲାଇନ୍ ମଗାଇଥିଲେ। ତ ଭାଇ କହିଥିଲେ ତାଙ୍କର ଦୁଇ ତିନିଟା ଜିନିଷ କାମ କରିବ, ଯେମିତି ଆଣ୍ଡ୍ରଏଡ଼୍ ପୁରୁଣା ହେଇଯାଇଛି, DSCରେ ଲାଗିଥିଲା, ତାକୁ ଚେଞ୍ଜ କରିକି ଟିକେ ଭଲ ଲଗାଇବେ, ଆଉ ତାଙ୍କ ସାଇଡ଼୍ ମିରର୍ଟି ଭାଙ୍ଗି ଯାଇଥିଲା। ମୁଁ କହିଲି ଭାଇ କହିଲେ ମୋର ଡୋର୍ ଷ୍ଟେପ୍ ସର୍ଭିସ୍ ଟିକେ ପ୍ରୋଭାଇଡ଼ କରିବ। ମୁଁ କହିଲି ନିଶ୍ଚୟ ଭାଇ, ଆମେ ତ ମେନ୍ କାମ ସେଇଆ ଆଉ। ତ ମୁଁ ଆଉ ବିଳମ୍ବ ନ କରିକି ଭାଇଙ୍କର ଗ୍ଲାସ୍ଟା ମାନେ ମିରର୍ଟା ଚେଞ୍ଜ କରିଦେଇଥିଲି, ଆଉ ଦେଖୁଥିଲି କାମ ବରାବର କରୁଛି ନାହିଁ। ଦେଖିପାରୁଥିବେ ପରଫେକ୍ଟ କାମ କରୁଛି, କାରଣ ଜେନୁଇନ୍ ଜିନିଷ ମଗାଇଥିଲା। ତାପରେ ମୁଁ ଆଧିରେ ଲଗାଇଥିଲି ନାକାମିଚିର 4/64 RAM ROM ବାଲା ଆଣ୍ଡ୍ରଏଡ଼୍ ସିଷ୍ଟମ୍, ଯାହାର ଆଉଟପୁଟ୍ ବହୁତ ଜବରଦସ୍ତ ରହୁଛି। ତା ସାଙ୍ଗରେ ଆଉ ଗୋଟେ ଆମର ଆଧିରେ HD କ୍ୟାମେରା ବି ଆଡ଼୍ କରିଥିଲୁ। ନାକାମିଚି ଯେଉଁ କମ୍ପାନୀ ଅଛି ସେଇଟା ଜାପାନିଜ୍ ବ୍ରାଣ୍ଡର ରହୁଛି। ଅନଲାଇନ୍ରେ ଆଧିରେ ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେନି, ଅଫଲାଇନ୍ରେ ଆପଣ ୱାରେଣ୍ଟି କ୍ଲେମ୍ ହେବ। ଆଉ ତା ସାଙ୍ଗରେ ମୁଁ ଅରିଜିନାଲ୍ USB କେବଲ୍ ବି ଦେଇଥିଲି, ଯେଉଁଟାକି ଆପଣଙ୍କ ମହିନ୍ଦ୍ରାର ରହୁଛି। ତାପରେ ମୁଁ ଆଣ୍ଡ୍ରଏଡ଼୍ ଲଗାଇଲା ପରେ ତା'ର ପରଫର୍ମାନ୍ସ ଚେକ୍ କରୁଥିଲି କେମିତି କ'ଣ ଅଛି। ଆଉ ପରଫର୍ମାନ୍ସ ଚେକ୍ କଲାବେଳେ ବହୁତ ସ୍ପିଡ଼୍ ଥିଲା। ଆଉ ଆଧିରେ ଆପଣଙ୍କ ଆଣ୍ଡ୍ରଏଡ଼୍ ଆଉ କାର୍ପ୍ଲେ ଡାଇରେକ୍ଟ ରହୁଛି। ବ୍ଲୁଟୁଥ୍ କନେକ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ କାର୍ପ୍ଲେ ହେଉ କି ଅଟୋ ଆଣ୍ଡ୍ରଏଡ଼୍ ଆକ୍ଟିଭ୍ ହୋଇଯିବ। ଯଦି ଆପଣ ଏମିତି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଘରେ ବସି ଆପଣଙ୍କ ଡୋର୍ ଷ୍ଟେପ୍ ସର୍ଭିସରେ ଆକ୍ସେସରିଜ୍ ପ୍ରୋଭାଇଡ଼ ହୋଇଯିବ। ଥ୍ୟାଙ୍କ ୟୁ।